हेलो सांग मैंने नमस्कार से भी नमस्कार कर चली गोटे ट्रिप्रे से पहुँचिक जना पड़ कौ जाऊँ चलते देखा आम एक्चुअली आसचु तिरुवन्नमलाई तमिलनाडु गोटे जगह अच्छी पार्वतीक टेम्पल तो से पाखापाखि गोटे पार्क थिला क्रोकोडाइल पार्क तो बहुत मंदिर तो 40 किलोमीटर दूर थिला तो आम आसीलु कि क्रोकोडाइल बंद हो जाइए चलो देखा कौन कौन अच्छी सेठी चलते देखा कौन कौन अच्छी आपको देखिए मस्त देखा पानी छाड़ी जस्ट डैम गेट्स खोला है छोट छोट पार्क भी थिला साइंस पार्क चिल्ड्रेन मानक बहुत सारा थिला किंतु मेन आकर्षण थिला कुम्भीर मानकर जमी भितर कनिका टाइप कि आम गला 5:40 जाइए इवनिंग रे 5:30 बंद हो जाए देखते सब पड़ा जाते पोस्ट मारे वीडियो उठो पोस्ट मारे पड़े आसल पोस्ट मारे पड़े आसल मो वीडियो कर कुम्भीर तो देखिपार ना चलते रिटर्न जावा कारण बहुत दूर जबार अच्छे मंदिर राति सनसेट हो आसला रास्ता जाक जंगल व्यू भल अच्छे किंतु नुआ जगह नुआ एक्सपीरियंस डर भी टिके लगुला ओर्थ लगिलानी ये कुम्भीर देखिपार से आसलु किंतु बहुत सारा क्यूट मांकड़ देखिकी भल लगे लाइक पीसफुल प्लेस तमिलनाडु नियर बाय टूरिस्ट प्लेसेस कौन कौन अच्छी रमना आश्रम अच्छी अच्छा तो से टाउन भीतर वीडियो क्लिप उठना फोटो वीडियो अच्छा जंगल रास्ता आज्ञा 32 किलोमीटर जावाक हम ये देखिए आगे जो दिख रहा है ना देखो तो जो आगे देखा जाता है ना टेम्पल ही तिरुवन्नमलाई टेम्पल ऑलमोस्ट पहुंची गलु काली सकाल सकाल दर्शन करूँ बेंगलोर में बाहर ये ना आगटा
ଉତ୍ତର ଦ୍ୱାର କି ଗୋପୁର ପୁରା ମନ୍ଦିର। ଆଉ ଗୋଟେ ଡେ ଅରେଞ୍ଜ କରି ଷ୍ଟାର୍ଟ ହେଇଯାଇଛି। ସକାଳ ସକାଳ ଗାଧେଇକିରି ଷ୍ଟାର୍ଟ ହେଉଛି ମନ୍ଦିର ଯିବା ପାଇଁ। ସମସ୍ତେ ଅରୁଣାଚଳ ପ୍ରଦେଶର ପାହାଡ଼ର ପରିକ୍ରମା କରୁଛନ୍ତି, କିନ୍ତୁ ମୋର ଆଜି ଆମେମାନେ ପ୍ରିପେୟାର ନାହୁଁ ସେଇଟା କରିବା ପାଇଁ। 14 କିଲୋମିଟର ଚାଲିବାକୁ ପଡ଼ିବ। ସେଇଟା କି ହବନି, ବହୁତ କଷ୍ଟ। ଇଭେନ୍ ଦ ଅଫିସ୍ ବି ଅଛି, ତାପରେ ଜଏନ୍ କରିବାର ଅଛି। ସୋ ଆମକୁ କେବେ ଯଦି ହବ ସୁବିଧା ତ ଆସିକି କରିବୁ ଭାବୁଛୁ। ଆମକୁ ଏବେ 4 ଘଣ୍ଟା ଲାଗିବ କ୍ୟୁରେ ରହିକିନା ଦର୍ଶନ କରିବା ପାଇଁ। ସୋ ଆମେ ଏ ପଛରେ ଦେଖିପାରୁଛନ୍ତି ଯେଉଁ ଟେମ୍ପଲରେ ଏଣ୍ଟ୍ରି, ତ ଆମେ ଯେଉଁ ଲାଇଟ୍ ଲାଗିଛି ପଛରେ, ତ ଆମେ ସେ ଗୋପମରୁ ଭିତରକୁ ଯିବୁ। ତ ଆମ ସାଙ୍ଗରେ ଆସନ୍ତୁ। ହାଇ ଗାଇସ୍, ଆମେ ଏବେ କ୍ୟୁରେ ଅଛୁ। ପଛରେ ଦେଖିପାରିବେ କେତେ ଲୋକ କ୍ୟୁରେ ଅଛନ୍ତି। ବହୁତ ଲାଇନ୍ ଅଛି। ଏବେ ବାଜିଛି ସକାଳ 5:05 AM, ବଟ୍ ଷ୍ଟିଲ୍ ଲୋକ 5ଟା ଅଧେରୁ ଲୋକ ଷ୍ଟାର୍ଟ ହେଇସାରିଲାଣି, ଲାଇନ୍ରେ ଅଛନ୍ତି। ତ ଆପଣଙ୍କୁ କ୍ୟୁ ବହୁତ ଟାଇମ୍ ହିଁ ଲାଗିବ। ଦେଖି ଆମେ ଭିତରୁ ଗଲା ପରେ କିଛି ସ୍ପେଶାଲ୍ ଦର୍ଶନ ମାନେ ଟିକେଟ୍ ଥିବ ବୋଲେ ଆମେ ନେବୁ। ତ ଗଲା ପରେ ଭିତରୁ ଜଣାପଡ଼ିବ କେମିତି କ'ଣ ପରିସ୍ଥିତି। ବଟ୍ ଫିଲହାଲ ଦେଖିଲେ ଜଣାପଡ଼ୁଛି ମିନିମମ୍ ଆମକୁ 2 to 3 ଆୱାର୍ସ ୱେଟ୍ କରିବାକୁ ପଡ଼ିବ ବୋଧେ। ହଉ, ଯେତେବେଳେ ମହାଶମ୍ଭୁ ଚାହୁଁଛନ୍ତି ତ କରିବା। ଷ୍ଟେ ଟ୍ୟୁନ୍। ସେଇଠୁ କର୍ପୂର ଲଗେଇକି ନଡ଼ିଆ ଭାଙ୍ଗିକି ଏଠୁ ଷ୍ଟାର୍ଟ କରୁଛନ୍ତି। ଏମିତି ଯାଇକି ସେଟା ଫ୍ରି ଦର୍ଶନ। ଆମେ ଭିତରକୁ ଏଣ୍ଟ୍ରି କଲୁ। ପ୍ରାୟ ଗୋଟେ ଘଣ୍ଟାରେ ଛିଡ଼ା ହେଲା ପରେ ଏବେ ଷ୍ଟାର୍ଟ ହେଲା। ଦେଖନ୍ତୁ କେତେ ବଡ଼ ଲାଇନ୍କୁ କ୍ରସ୍ କରିବାର ଅଛି। ନମ ଶିବାୟ। ଓମ୍ ନମ ଶିବାୟ। ଚାରିଦିଗରେ 4ଟା ଗେଟ୍ ଅଛି। এটা হচ্ছে অরুণাচল পাহাড়, ଯେଉଁଥିରେ ସମସ୍ତେ ପ୍ରଦକ୍ଷିଣ କରନ୍ତି। ବହୁତ ସୁନ୍ଦର। ଲାଗେ ଆମେ ଭୋଗ ବି ଅନ୍ନ ପ୍ରସାଦ, ଭାତ, ସାମ୍ବର ଆଉ ଆଳୁ ତରକାରୀ ମିଳିଥିଲା। ପ୍ରସାଦରେ ଖାଇଲୁ। ଭିତରେ ଜମା ଫୋନ୍ ଏଲାଉ ନାହିଁ, ତ ସେଥିପାଇଁ ଆମେ ହେଲେ ବି ଧୀରେ ଟିକେ କେତେଟା କ୍ଲିପ୍ ନେଇଯାଇଛୁ। କିନ୍ତୁ ଖାଇବା ଜାଗାରେ ଏଲାଉ ନଥିଲା କି ଭଗବାନଙ୍କ ପାଖରେ ବି ଏଲାଉ ନଥିଲା ଭିତରେ। କିନ୍ତୁ ବହୁତ ୱାଣ୍ଡରଫୁଲ୍ ଏକ୍ସପିରିଏନ୍ସ ନା। ବହୁତ ବଢ଼ିଆ ମନ୍ଦିର, ବହୁତ ସୁନ୍ଦର ମନ୍ଦିର ବି।
ଆଉ ଏତେ ଦୂରରୁ ଆସିବାଟା ବି ବହୁତ ଜଲ୍ଦି ବି ଦର୍ଶନ ପାଇଗଲୁ। ସେଇଟା ବି ସୋମବାର ଭଳିଆ ଦିନ, ଯେଉଁ ଦିନରେ ମହାଶିବଙ୍କର ଯେଉଁ ଦର୍ଶନଟା ମିଳିଲା ବହୁତ ସୁନ୍ଦର। ଆମ ଦର୍ଶନଟା ସରିଯାଇଛି, ଆମେ ପ୍ରସାଦ ବି ନେଇଯାଇଛୁ। ହୋଟେଲ ଆଡ଼େ ଯାଉଛୁ। ଆରାଉଣ୍ଡ 9:30 ମର୍ଣ୍ଣିଂ ହେବ। ବହୁତ ଖରା ଏବେଠୁ ଷ୍ଟାର୍ଟ ହେଇଗଲାଣି। ଭାବୁଛୁ କି ସେଇ ଯେଉଁ ଗିରି ଅଛି ପର୍ବତ, ତା ଚାରିଆଡ଼େ ଯେତିକି ଲିଙ୍ଗ ଅଛି ସମସ୍ତେ ଖାଲି ପାଦରେ ଚାଲନ୍ତି। ଆମେ ସ୍କୁଟିରେ ଦର୍ଶନ କରିବୁ। ଚାଲନ୍ତୁ ଦେଖିବା। ଏ ହେଉଛି ଅଗ୍ନିଲିଙ୍ଗମ। ଆଶ୍ରମ ଅଗ୍ନିଲିଙ୍ଗର ଦର୍ଶନ ସାରିକି ବାହାରିଲୁ। ସେତେ ଏଲାଉ ନାହିଁ, ବହୁତ ଫରେନର୍ସ ଆପଣଙ୍କୁ ଏଇଠି ମିଳିବେ। କାରଣ ଆଗକୁ ରମଣା ଆଶ୍ରମ ଅଛି, ସେଇଠି ବହୁତ ଜଣ ୟୋଗା ଆଉ ମେଡ଼ିଟେସନ୍ ପାଇଁ ଆସନ୍ତି ଫରେନର୍ ମାନେ। ତ ଆମେ ସେଇଠିକି ହିଁ ଯାଉଛୁ। ରାସ୍ତା ଯାକ ପଇଡ଼ ଫଳ ସବୁ ମିଳୁଛି। ବହୁତ ଟେଷ୍ଟି ବର୍ଡସ୍ 20-30 ରୁପିସ୍ ଭିତରେ ମିଳିଯାଏ। ଏବେ ଦେଖିବା ରମଣା ଆଶ୍ରମ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛି। ପହଞ୍ଚିଗଲୁ ଆମେ ରମଣା ଆଶ୍ରମ। ଆଉ ଭିତରେ ତ ଫୋନ୍ ଆଲାଉ ନଥିଲା। ଆଉ ସରିକି ଏବେ ଯାଉଛୁ ଆଉ ଗୋଟେ ଲିଙ୍ଗ ପାଖକୁ। ଟୋଟାଲ୍ 14ଟା ଲିଙ୍ଗ ଅଛି, ଛୋଟ ବଡ଼ ମିଶିକି। ତ ସେ ଲିଙ୍ଗମାନଙ୍କୁ ଦର୍ଶନ କରିବା। ଗୋଟେ ଅଗ୍ନିଲିଙ୍ଗ ସରିଛି, ଏଇଟା ଆତ୍ମଲିଙ୍ଗମ। ଲିଙ୍ଗମ କଭର ଏବେ ନିରୁଦ୍ଧି ଲିଙ୍ଗମ ଦେଖିବାକୁ ଯିବା। ଭିତରୁ ଏଲାଉ ନାହିଁ କି? ରୋଡ଼ ଖରାପ। ତିନିଟା ହିଁ ହେଇଛି ନା, ସବୁ ମିଶେଇକି 10ଟା ଲିଙ୍ଗ। ଛୋଟ ବଡ଼ ଲିଙ୍ଗ ବି ଆହୁରି ପଡ଼ୁଛି ରାସ୍ତାରେ, କିନ୍ତୁ ଆତ୍ମାଲିଙ୍ଗ ସେଇ 10ଟା ଅଛି। ଆଉ ଭିତରେ ଏଲାଉ ନାହିଁ କ୍ୟାମେରା, ପଜ୍ କରିଦେବ। ଆମେ ପାହାଡ଼ର ଚତୁଃପାର୍ଶ୍ୱ ପରିକ୍ରମା କରୁଛୁ ସ୍କୁଟିରେ। ସମସ୍ତେ ପାଦରେ କରୁଛନ୍ତି। ଦେଖନ୍ତୁ, ମୁଁ ଦେଖାଉଛି। ସମସ୍ତେ ଦେଖନ୍ତୁ ଖାଲି ପାଦରେ ଚାଲି ଚାଲି। ଆମେ ଖାଲି ଦର୍ଶନ କରୁ ବୋଲି ସ୍କୁଟିରେ ଆସୁଛୁ, ସେମିତି କିଛି ମାନସିକ ନାହିଁ। ପୁରା 14 କିଲୋମିଟର ତପସ୍ୟା ଦରକାର। କେତେ ଖରା ତାମିଲନାଡ଼ୁର ଗରମ, ସେଥିରେ ଚାଲି ଚାଲି 14 କିଲୋମିଟର ପୁରା କରିବା ଭାବରେ ମାନିବାକୁ ପଡ଼ିବ ସମସ୍ତେ। ଚାଲ ଦର୍ଶନ ତ ହେଇଯାଉ, ସ୍କୁଟିରେ ହଉ ଯାଉ, ଯେଉଁ ମନରେ ଭକ୍ତି ଅଛି। ସେ ଭିତରେ ହେଲା ନା ଚପଲ। ଆମ ରୁମ୍ ପାଖକୁ ଗଲେ ପୁରା ହେବ ପର୍ବତ ଚାରିଆଡ଼େ ବୁଲିଆ ଗୋଟେ ରାଉଣ୍ଡ କମ୍ପ୍ଲିଟ୍ ହେବ। ମାନେ ବହୁତ ଚାଲୁଛନ୍ତି ଖାଲି ପାଦରେ, ବାପରେ ସକ୍ସ ପିନ୍ଧିକି। ସାନ ପିଲା ବି ଚାଲୁଛନ୍ତି। ଗୋଟେ ପିଆ ବାୟୁଲିଙ୍ଗ।
बहुत ही टेस्टी अच्छे 32 ଟଙ୍କା वेरी वर्थ ଭାଇ ଲିଙ୍ଗମ୍ ପାଖକୁ ଯାଉଛୁ ଏଥିପାଇଁ କେତେ ନମ୍ବର ଲିଙ୍ଗମ୍ ତ ମନେ ନାହିଁ ମୋତେ ମେ ବି 6th ଥିବ 4ଟା এটা চন্দ্রিকা লিঙ্গম मित्रों कल होने कैमरा फाइनल चंद्रलिंग का दर्शन अभी सरला पहाड़ हाफ सर्कल कंप्लीट से पहाड़ को माना जाए स्वयं राउंड कंप्लीट होगा पहाड़ बंद गला था अरुणाचल महाप्रभु दर्शन सरला अरुणाचल पर्वतर चारि चतुर्पार्श्व जिते लिंग थे समस्त दर्शन सरला आम चेकआउट कर होटेल रो बेंगलोर बाहरी पड़ो बसटे अच्छे तो व्यूटा देखो तमिलनाडु बहुत खरा किंतु एट भल झांझी पवन होनी ठंडा पवन आसूची भल अच्छे आपण मैंने जदि आसवाक चाहते तिरुवन्नामलाई आपण बेंगलोर 4 आवर्स ही जर्नी तो आप बस धरिकी आसीपर कारण 24 आवर्स बस चले बेंगलोर ये थैंक यू बेंगलोर बॉर्डर स्टार्ट है देखिपे केते डिफरेंस आर वेदर आ वेदर भितर तो वर्षा पाग है भाया अच्छी बहुत ठंडा पवन आसुची लाइक पीस लगे बेंगलोर आसुचे ड्यू टू वेदर तो चेष्टा कर गोटे ब्लॉग माध्यम आपको सब इनफॉरमेशन देवाई आशा करुच्ची भल लगी सब्सक्राइब और लाइक कर दियन चैनल।